ଉଲ୍ଲେଖନୀୟ କାମ ପାଇଁ ପିଓ ସମ୍ମାନିତ। କରୋନା ମୁକାବିଲାରେ ଆଗ ଧାଡିର ଯୋଦ୍ଧା ସାଜିଥିବା ପିଓଙ୍କୁ ସମ୍ମାନିତ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉଦୁଲିବେଡ଼ାଠାରେ ଏସ୍ଡିଏସ୍ ସ୍ୱେଚ୍ଛାସେବା ସଂସ୍ଥା ତରଫରୁ ଆୟୋଜିତ ସଚେତନତା ସଭାରେ ପିଓ ଅଶୋକ ମହାରଣାଙ୍କୁ ସମ୍ମାନିତ କରାଯାଇଛି। କରୋନା ଲଢ଼େଇରେ ପିଓଙ୍କ କାର୍ଯ୍ୟ ଓ ମାନବିକତାକୁ ନେଇ ସବୁବେଳେ ଗଣମାଧ୍ୟମ ଚର୍ଚ୍ଚାରେ ରହିଛନ୍ତି। ଦିନ ରାତି ଏକ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଅନ୍ତେବାସୀଙ୍କ ଦାୟିତ୍ୱ ନେଉଛନ୍ତି। ଗ୍ରାଉଣ୍ଡ ଜିରୋରେ ରହି ସବୁବେଳେ ନିଃସ୍ୱାର୍ଥପର କାମ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସେଥିପାଇଁ ତାଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଏପରି କାର୍ଯ୍ୟକୁ ସମ୍ମାନ ଦେଇ କାମ କରି ଚାଲିବ ବୋଲି କହିଛନ୍ତି ମାଥିଲି ଓ ଉଦୁଲିବେଡ଼ା ଦାୟିତ୍ୱରେ ଥିବା ପିଓ ଅଶୋକ ମହାରଣା। ଏ ଦୁଇଟି ଜିନିଷକୁ ସମସ୍ତେ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ, ବ୍ୟବହାର କରିବା। ଏ ଦୁଇଟି ଜିନିଷ କଲେ ହିଁ ଆମେ ଏ ରୋଗ ଦାଉରୁ ମୁକ୍ତ ପାଇପାରିବା। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ ଓଡ଼ିଶା।